କୃଷ୍ଣ ମହାପ୍ରଭୁଙ୍କର ବାପାଙ୍କୁ ମୁଁ ଭେଟିଯାଏ ତାଙ୍କୁ ପଚରାମା ସେଇଟା ମୁଇଁ ଖଜୁଟିକରା ସ୍କୁଲରେ ଅଛେ ଏଇନ ଭଗବାନ କୃଷ୍ଣ ଆସିକରି ଦେଖିପାରୁଛନ୍ କେତେ ଭକ୍ତମାନେ ଅଛନ୍ ଇନ ଆଉ କୃଷ୍ଣ ମହାପ୍ରଭୁଙ୍କର ବାପାଙ୍କୁ ମୁଁ ଭେଟିଯାଏ ତାଙ୍କୁ ପଚରାମା ଆଉ ତାଙ୍କର ଅନୁଭୂତି କେନ୍ତା ଇନୁ ଯେ ଆଜ୍ଞା ନମସ୍କାର ନମସ୍କାର ଆଉ ଆପଣଙ୍କର ପୁଅ କୃଷ୍ଣ ଭୂମିକାରେ ଅଭିନୟ କରିଛନ୍ ଆପଣଙ୍କୁ କେନ୍ତା ଲାଗୁଛି ନିହାତି ଖୁସି ଲାଗୁଛି ଭାଷାରେ ମାନେ ବ୍ୟକ୍ତ କରିନା ହୁଏ ଯେନ୍ ପ୍ରକାର ଖୁସି ଲୋକଙ୍କର ଆକର୍ଷଣ ମହାପ୍ରଭୁଙ୍କର ପ୍ରତି ଯେନ୍ ଭାବ ରହୁଛି ସେ ଭାବ ଦେଖିଲେ ତ ନିଜେ ବି ଭାବ ବିହୋଲି ପଡ଼ୁଛୁ ଆମର ପୁଅ ବାଗିରେ ଆମକୁ ବି ନା ଲାଗବାର ସ୍ୱୟଂ ମହାପ୍ରଭୁ ବାଗି ଲାଗୁଛି ଆମକୁ ବି ଆତ୍ମାରୁ ମାନେ ପ୍ରଣାମ କରି ନେଉଛୁ ମହାପ୍ରଭୁ ଆମର ଠିକ୍ ଥାଉନ୍ ବୋଲିକିରି ପ୍ରତିବର୍ଷ ଏ ସୁଯୋଗ ଆମକୁ ମହାପ୍ରଭୁ ଦେଉଥାଉ ଏଇଟା ଆମେ ସବୁଦିନ ମାଗୁଛୁ ମହାପ୍ରଭୁଙ୍କୁ ସଦାବେଳେ ମୁଖ୍ୟ ପ୍ରତିଦିନ ଆମେ ଅଛୁ ଆର ଏଇ ସବୁ ଭୋଜନ ରଖିକି ମହାପ୍ରଭୁଙ୍କୁ ମହାପ୍ରଭୁଙ୍କୁ ଦେବ ରଖିଛି ଦେଖିପାରୁଛନ୍ ଭିଡ଼ ସବୁବେଳେ ଏଇଟା ହଉଛନ୍ କଂସ ମହାରାଜଙ୍କର ଉଦ୍ୟାନ ରକ୍ଷକ ବଗିଚାର ମାଲିଆନ୍ ସୁଦାମା ମାଲି ସେ ଯେତେବେଳେ ଫୁଲ ତୁଲବାର୍ ଲାଗି ଆସିଥିଲେ ଭଗବାନ ଶ୍ରୀକୃଷ୍ଣ ବଳରାମ ଯେତେବେଳେ ମଥୁରା ନଗରରେ ବୁଲୁଥିଲେ ସେହି ସମୟରେ ତାଙ୍କର ସହିତ ଭେଟ ପଡ଼ିଯାଇଛନ୍ ଆଉ ଭଗବାନଙ୍କୁ ସେ ତାଙ୍କର ଫୁଲମାଲା ଗୁଡ଼ିକ ଚଢ଼େଇ ଦେଇଛନ୍ ଆଉ ଭକ୍ତିରେ ବିଭୋର ହୋଇଯାଇଛନ୍ ଚାଲ
ଯାଉ।